ଦେଖନ୍ତୁ, ରେସିପିଟା କେତେ ସୁନ୍ଦର ଦେଖାହେଉଛି ଆଉ କେତେ ଟେଷ୍ଟି ବି ଦେଖାହେଉଛି। ଏମିତି ଥରେ ନିଶ୍ଚୟ ବନାନ୍ତୁ। କଢ଼େଇରେ କିଛି ଚିନି ନେଇଯିବା, ତାପରେ ତାକୁ ଭଲସେ ମେଲ୍ଟ ହେବାକୁ ଛାଡ଼ିଦେବା। ଚିନି ଭଲସେ ଫେଣ୍ଟି ହେଲା ପରେ ତା ଦେହରେ କିଛି କ୍ଷୀର ଦେଇଦେବା। ଶିରାଟା କ୍ଷୀରରେ ଭଲସେ ମିଶିବା ପାଇଁ ତାକୁ ଭଲସେ କଣ୍ଟିନ୍ୟୁସ୍ ଗୋଳେଇବା। ମଝିରେ ମଝିରେ ତାକୁ ଭଲସେ ଗୋଳଉଥିବା, ନହେଲେ ତଳେ କ୍ଷୀର ଲାଗିଯିବ। କ୍ଷୀରଟାକୁ ଆମେ ପୁରା ବହଳିଆ ହେବା ଯାଏଁ ବସେଇକି ରଖିବା ଗ୍ୟାସ୍ ଉପରେ। ଦେଖନ୍ତୁ, କ୍ଷୀରଟା କେତେ ହଳଦିଆ ଦେଖାହେଉଛି ଆଉ କେତେ ସୁନ୍ଦର ଦେଖାହେଉଛି। ପୁରାପୁରି କ୍ରିମି ଟାଇପ୍ର ହେଇଗଲାଣି ଏବେ। ଆଉ ତା ଦେହରେ ମିଠା ଆସିବା ପାଇଁ କିଛି ଚିନି ପକାଇଦେବା। ମୁଁ ଏଠି ବାସ୍ନା ପାଇଁ ପକାଇ ଦେଇଛି ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ। ମୁଁ ଏଠି ବ୍ରେଡ଼୍ ନେଇ ଆସିଛି ଏବେ, ଯେଉଁଟା ଆମର ମେନ୍। ଏଇଥିରେ ଚାରିକରେ ଭଲସେ କାଟିକି ତାକୁ ପୁରା ଛୋଟ ଛୋଟ ପିସ୍ରେ କରିଦେବା। ତାପରେ ତେଲ ହଉ, ବଟର୍ ହଉ, ଆପଣ ଇଚ୍ଛା, ଆପଣ ଯାହା ବି ମାରିପାରିବେ। ତାପରେ ଭଲସେ ସେ ବ୍ରେଡ଼୍ ଗୁଡ଼ାକୁ ସେକିଦେବା। ଦୁଇ ପଟୁ ଭଲସେ ସେକିଦେବା। କ୍ଷୀରକୁ ଏବେ ମୁଁ ଗୋଟେ ଜାଗାରେ ନେଇଯାଇଛି। ତା ଦେହରେ ଆମେ ସବୁତକ ବ୍ରେଡ଼୍କୁ ଦେଇଦେବା। ଦେଖନ୍ତୁ କେମିତି ଦେଖାହେଉଛି। ଆଉ ଉପରେ କିଛି କାଜୁ ପକାଇ ଦେଇଛି, ତାର ବି ଗୋଟେ ଟେଷ୍ଟ ଅଲଗା। ଦେଖନ୍ତୁ କେତେ କ୍ରିମି ଦେଖାହେଉଛି ଆଉ କେତେ ଟେଷ୍ଟି ବି। ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ।